ଏମିତି ଶୋଇଛି ଦେଖ। ହ୍ୟାଲୋ ନିନି, ନିନି କିଏ ଶୋଇଛି କିଲ ବାଇ ଏଣି ନିନି ବାଇ ଏଣି ହଗ୍ରି ଏଇ ତୁ ଖାଲି ଏମିତି ଗେଲି ଗେଲି ହେଇକିରି ଶୋଇଛୁ ହଁ ମାମା ମାମା ଲ କେଡ଼େ ଗୋଟା ଦେଖ କିଏ ଶୋଇଛି ଦେଖ ରେ ପିଲେ ଦେଖ ଦେଖ ନିନିକି ଦେଖ ଦୁଷ୍ଟକୁ ଦେଖ ଆମର ପାଚେରୀ ହେଇଗଲେ ମୁଁ ପିଲି ବିଲି ବୁଲିବ ବିଲି ବୁଲିବ ବୁଲି ବୁଲିବ ବୁଲି ବୁଲିବ ସି ବେଟେ ଓହୋ ରଲ ମାମା ସବୁତି ଖାଲି ଚୋବୁଥିଲି ଏଇଟା ତିନି ଚବି କରୁଛୁ ମାମା ଗେଲି ଗେଲି ଦେନି ଏ ଫୁଲିକି ଦେଖ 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 ମାଡ଼ ଖାଉ ମାମା ତୁ ସମସ୍ତଙ୍କୁ ବାଡ଼ି କରୁଛୁ ତୁ ସମସ୍ତଙ୍କୁ ବାଡ଼ୁଛୁ ନିନି ବେଟେ ନିନି ବାଇ ଆଣି ହଗ୍ରି ବାଇ ଆଣି ଦେଖ ଦେଖ ସୁନ୍ଦରୀ ମାମା ତ ଆଇବା ଖୁଆ କିଲେ ମାଡ଼ ଗୋଟେ ଖାଉ ମାମା ଖାଇଲୁ ଆଜି ମାଛ ଭାତ ଖାଇଲୁ ମାମା ମୁଁ ମାଛ ଭାତ ଖାଇଲେଲୁ ମୋ ପୁଜି ମାଛ ଭାତ ଖାଇଦେଲା ସବୁ ଦେଖ କେମିତି ଫ୍ରେସ୍ ଫ୍ରେସ୍ ଦେଉଛି ଦେଖ ଗାଧେଇଥିଲା ଆହୁରି ଧଳା ହେଇଯିବ ନାଇଁ ନିନି ମୋ ବାଇଣି ମାମାଟା କାଇଁ ଡୋ ମୋ ବାଇଣି ମାମା ନିନି ବାଇଣି ମୋ ହଗୁରି ନିନି ତ ହାତ କେମିତି ଖାଉଛି ଦେଖ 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 ହାତ କେମିତି ଖାଉଛି ନଖ ଖାଉଛି ନିନା ଆରେ ଆଲୋ ଆଲୋ ମାମା ଯିଏ ପିଲା ପାଇଲେ ହେଲେ ଯାଇ କ୍ଷୀର ଖାଇ ଏ ବାଇଆଣି ବାଇଆଣି ନିନି ମୋ ବୟଣି ନିନି ହଗରି ମାମା ମାମା ଲ ଏ ମାମା ମୋ ସୁନ୍ଦରୀ ମାମା ଗେଲି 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 ପିଲା କାହିଁରେ ମୋ ଗେଲି ପିଲାଟା କାହିଁରେ ନିନି ବେଟୁ କାହିଁ ନିନି ଖାଲି ତ ଗେଲ ଖାଲି ଗେଲ ହାଲିଆ ମାଛ ଶୋଇକିରି ଆଉ ହାଲିଆ ହେଇଯାଇଛି ହାଲୋ ଚିଣ୍ଟୁ ମାମା ହାଇ ଏଡ଼ ଚିଣ୍ଟୁ ହାଇ ମାଡ଼ ଖାଇ ଦେଖ ଗେଲରେ କିନ୍ତୁ ହଉଛି ଦେଖ ଶୋଇ ବାଇଣି ଅନୁଜୁ ତୋ ପିଲା ତୋ ପୁଅ ପିଲା ତୋ ପୁଅ ପିଲା ସେକେଣ୍ଡ ଅଛି ଫୁଲ ବିଲି ଫୁଲ ମାମା ସେକେଣ୍ଡ ଅଛି ନିନି ବାଇଣି ହାଗରି ସେ ଲାଙ୍ଗଡ଼ କେମିତି କରୁଛି ଦେଖ ସେ ଖଟରେ ଶୋଇକିରି ଫେନ୍ ବୁଲୁଛି ମାଛ ଭାତ ଦାନା ଖାଇକିରି ଏଡ଼େ କୁହାର କୁହାର ପିଲା ପାଇକିରି ହେଲା ଖାଲି କୁହାର କୁହାର ଥରେ ନଅଟା ନାଖେ ପିଲା ପାଉଛି ନଅଟା ନାଖେ ପିଲା ପାଉଛି ଏ ବାଇଣି ଏ ହଗ୍ରି ବାଇଣି ମୋର ମୋର ହଗ୍ରି ବାଇଣୀଟା ହଗ୍ରି ବାଇଣି କି ରାମ୍ପି ତ ଦେଉଛି ଆଉ ଗମା ଧରିଲେ ଆକୁ ଫାଷ୍ଟ ରାମ୍ପି ଆକାଥ ଗାର କରିଦେବ ନାଇଁ ମାମା ବାଇଣି
मो बायानी मामा काई दे मो गेली काई देखो सांग बने मो बायानी थी लेकिन गेली हुजी में देखो पौड़ी जुलो मामा।